କମ୍ପୁଛି ବାଲିଯାତ୍ରା ପଡ଼ିଆ। ଏଥର ବାଲିଯାତ୍ରା ପଡ଼ିଆରେ ଅନ୍ୟତମ ଆକର୍ଷଣ ପାଲଟିଛି ଭାରତ ମସଲା ଷ୍ଟଲ। ତଳ ଓ ଉପର ପଡ଼ିଆରେ ଭାରତ ମସଲାର ମୋଟ ଚାରୋଟି ବଡ଼ ବଡ଼ ଷ୍ଟଲରେ ବିଭିନ୍ନ ପ୍ରକାରର ମସଲା କିଣିବାକୁ ହଜାର ହଜାର ଲୋକ ଭିଡ଼ ଲାଗୁଛି। ଆକର୍ଷଣୀୟ ରିହାତି ଅଫର ସହ ଗୋଟିଏ ମସଲା ପ୍ୟାକେଟରେ ଆଉ ଗୋଟିଏ ମାଗଣା ପାଉଛନ୍ତି ଗ୍ରାହକ। ଦେଢ଼ ହଜାର ଟଙ୍କାର ମସଲା କିଣିଲେ ଲକି ଡ୍ର କୁପନ ମାଧ୍ୟମରେ ପ୍ରାଇଜ୍ ଜିତିବାର ସୁଯୋଗ ମଧ୍ୟ ରହିଛି। ସେପଟେ ମସଲାର ଗୁଣବତ୍ତା ଭଲ ଥିବାରୁ ଭାରତ ମସଲା ସଭିଙ୍କର ପ୍ରିୟ ହୋଇପାରିଛି ବୋଲି କହିଛନ୍ତି ଗ୍ରାହକ। ଅନ୍ୟପଟେ କମ୍ପାନୀର ଉତ୍ପାଦଗୁଡ଼ିକୁ ସିଧାସଳଖ ଗ୍ରାହକଙ୍କ ପାଖରେ କମ୍ ଦାମ୍ରେ ପହଞ୍ଚାଇବା ଲକ୍ଷ୍ୟରେ ପ୍ରତିବର୍ଷ ବାଲିଯାତ୍ରା ଏକ ବଡ଼ ପ୍ଲାଟଫର୍ମ ବୋଲି କହିଛନ୍ତି ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ। ଲାଭ ପାଇଁ ଏଠି ବିଜନେସ୍ ହୁଏ ନାହିଁ, କଷ୍ଟମରକୁ ସ୍ୱାଦ ଚଖେଇବା ପାଇଁ ବିଜନେସ୍ ହୁଏ। ତଥାପି ଭାରତର କଷ୍ଟମର ଆପଣାଇଛନ୍ତି, ସେଇଥିପାଇଁ ଗୋଟାକୁ ଚାରିଟା କରିଛି। ଇଏ ସବୁ ମୋର ନୁହେଁ, ମୋ ଓଡ଼ିଶାବାସୀଙ୍କର ଯେଉଁ ରହିଛି ଆମ ପ୍ରତି ଭଲ ପାଇବା, ସେ ଚାଲିଛି। ଭାରତରେ 25 କୋଟି ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ। ବାଲିଯାତ୍ରାକୁ ଆମେ 25 ବର୍ଷ ହେଲା ଆସୁଛୁ। ଏଇ ଆମର କମ୍ପାନୀର ଯେଉଁ ଆମେ ପ୍ରଡ଼କ୍ଟଟା ତିଆରି କରୁଛୁ, ବିଶେଷ ଭାବରେ ବାଲିଯାତ୍ରାରେ ଆମକୁ ଆମର ଯେଉଁ ଆଟା ଯେଉଁ ପରଟା ଯିଏ ୟୁଜ୍ କରେ ତାଙ୍କରି ସମ୍ମିଳନୀ ଏଠାରେ ହୁଏ। ଏଠାରେ ଆମେ ଗୋଟେ ଜିନିଷ ଅନୁଭବ କରୁ ଯେ ଆମ କମ୍ପାନୀର କେତେ ଶୁଦ୍ଧତା, କେତେ ସ୍ୱାର୍ଥ ଉପଯୋଗୀ, ତା'ର ପରୀକ୍ଷା ନିରୀକ୍ଷା ମଧ୍ୟ ଆମକୁ ଏଇ କଷ୍ଟମରଙ୍କ ଠାରୁ ମିଳେ। ଯେହେତୁ କମ୍ପାନୀ ଏଠି ଡାଇରେକ୍ଟ କମ୍ପାନୀଠୁ କଷ୍ଟମର ଦେଉଛି, ସେଥିପାଇଁ ସବୁବେଳେ ଆମେ ଚେଷ୍ଟା କରୁ ଗ୍ରାହକମାନଙ୍କୁ ଆହୁରି କେତେ ଯୋଡ଼ିବୁ ଏବଂ ପ୍ରତିବର୍ଷ ବହୁତ ଅଧିକରୁ ଅଧିକ ମଧ୍ୟ ଯୋଡ଼ିବାର ସଫଳତା ପାଉ। ଆମେ ଯେଉଁଠି ବି ନ ଭାରତ ମସଲା ମାନେ ବୋଧେ ମୁଁ ବୋଧେ ଛୁଆବେଳୁ ହିଁ ଆମ ମମି ୟୁଜ୍ କରିଥିଲେ, ମୋ ଶାଶୁ ୟୁଜ୍ କରିଛନ୍ତି ସମସ୍ତେ ଭାରତ ମସଲା, ସେଥିପାଇଁ ମୁଁ ବି ଭାରତ। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ନେଲି ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା, ହଳଦୀ, ସବୁ ଛୋଲେ ମସଲା, ସିମେଇ, ସୋୟାବିନ୍, ସବୁ କିଛି ନେଇଛି। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।